ଗୁଡ଼୍ ଇଭିନିଂ ସାଙ୍ଗମାନେ। ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ତ ଏବେ ରୋଷେଇ କରୁଛି। ମୁଁ ଆଜି ଛତୁ ମସଲା କରୁଛି, ଆସନ୍ତୁ ଦେଖିବା। ଛତୁକୁ ଭଲସେ ହଳଦୀ ପାଣିରେ ଧୋଇ ନେଲି। କଡ଼େଇରେ ତେଲ ପକାଇଲି। ତେଲ ଗରମ ହେଇଗଲା ମୋର। ସେଥିରେ ମୁଁ ଚିନି ଟିକେ ପକାଇ ନେଲି, ଦୁଇଟି ତେଜପତ୍ର ପକାଇ ନେଲି, ଦୁଇଟି କଞ୍ଚା ଲଙ୍କା ପକାଇ ନେଲି, କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇ ନେଲି। ପିଆଜ ମୋର ଭଲସେ ଭାଜି ହେଇଗଲା। ସେଥିରେ ମୁଁ କଟା ଟମାଟୋ, ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ କାଜୁ ମଧ୍ୟ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ନେଲି। ତାପରେ ମୁଁ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ପକାଇ ନେଲି। ମସଲାଟିକୁ ମୁଁ ଭଲସେ ଭାଜି ନେଲି। 5 ମିନିଟ୍ ଭାଜିବା ଦ୍ୱାରା ସେଥିରେ ମୁଁ ରଖିଥିବା ଛତୁ ଆଳୁକୁ ପକାଇ ନେଲି। ଛତୁ ଆଳୁ ମୋର ଭଲସେ ଭାଜି ହେଇଗଲା। ତାପରେ ମୁଁ ଧନିଆ ପତ୍ର ଟିକେ ପକାଇ ନେଲି। ଏଥର ମୋର ରେଡ଼ି ହେଇଗଲା ଛତୁ ମସଲା। ଗରମ ଗରମ ପରଟା ସହିତ ଛତୁ ମସଲା ଖାଇବା ବହୁତ ଟେଷ୍ଟ। ସାଙ୍ଗମାନେ, ଏମିତି ଛତୁ ମସଲା କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।